हाय गाइस आसन देखा आमर रत्ना साडू केमती कौन इंस्टॉल करूँ वीडियोकॉन। ସେଇଟା କ'ଣଟା ଧରୁଛ? ସେଇଟା ଏଲ୍ ହଉ। आगर गोटे तंकर इंस्टॉल होता यहाँ को चेंज करदे। এটা আমরা কোউথিরে এঙ্গেল হবো? ডিশ টিভি। चौदह डीबी केते कौन हेल्ले ठीक चलो? हाँ मिनिमम 10 हेल्ले चलो।
रेडी हो गला रेडी की रोज ଏଠି ପୁରା ସେଟ୍ ରହୁଛି ବକ୍ସ ରହୁଛି ଆଡାପ୍ଟର HDMI କୋड HDMI କୋଡ୍ ନାହିଁ ଏଲ୍ କୋଡ୍ ରହୁଛି LED ପାଇଁ HDMI ଦେବା କଥା ନିହାତି ତ ଦେବା କଥା କିନ୍ତୁ ଦେଇନି ଆଉ। କେବୁଲ ତାରଟା ଗଡ଼େଇବା ପାଇଁ ହୋଲ୍ କରାହେଉଛି। ଆମର ଲେଖା ଆସୁଛି E18- insufficient balance ଟେଷ୍ଟ ଟିକେ କରିଦେବା। ହଉ ଠିକ ଅଛି ତୋ ପୁଅକୁ ପାଠ ପଢା ମୁଁ ତାକୁ ପୋଲିସରେ ଭର୍ତ୍ତି କରିବା ଏବେ ଅବସର ସମ୍ପୂର୍ଣ୍ଣ ରଙ୍ଗ ହେବାକୁ ପଡିବ ରଜାଙ୍କ ପରି ମୁଁ ତୋତେ ଦେବି ମାତ୍ର 4 ଦିନ ପାଇଁ